ଡିସ୍କସନ୍ କରିବା। ଓକେ, ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ କାଠ ଗଳ୍ପର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଦେନ୍ ଆମେ ଯିବା ଏକାଙ୍କିକା ମାନେ କୋଣାର୍କ ଉପରକୁ। ଚାଲ, କାଠର କ'ଣ କ'ଣ ପ୍ରଶ୍ନ ଅଛି ଦେଖିଦିଅ ସମସ୍ତେ। 1 ନମ୍ବର ହେଉଛି, କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ତ ଏ କ୍ୱେଶ୍ଚିନ୍ରେ ତୁମକୁ ଦୁଇଟା ମିଳିଗଲା। କ'ଣ? ଗୋଟେ ହେଉଛି କାଠ ଗଳ୍ପର ଲେଖକ କିଏ, ଆନ୍ସର ଲେଖିବ ବସନ୍ତ କୁମାର ଶତପଥୀ। ସେକେଣ୍ଡ ହେଉଛି କ'ଣ, କେବେ ଜନ୍ମଗ୍ରହଣ କରିଥିଲେ, ସେଟା ଆମେ ଦେଖିବା। ତ ଆନ୍ସର ହେବ କ'ଣ? 1913 ଜୁନ୍ 26ରେ। ହେଲା, ମନେ ରଖ, ବସନ୍ତ କୁମାର ଶତପଥୀଙ୍କ ଜନ୍ମ ହେଉଛି 1913 ଜୁନ୍ 26। ନେକ୍ସଟ କ୍ୱେଶ୍ଚିନ୍, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆନ୍ସର ହେଉଛି ଆଣ୍ଟି ରୋମାଣ୍ଟିକ୍। ଏଥିପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା। ହେଲା, ମନେ ରଖ, ସ୍ୱାର୍ଥ ଓ ଶଠତାର ଚିତ୍ର ଏଠି ବର୍ଣ୍ଣନା ହେଇଛି। କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକମାନଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଆନ୍ସର ହେଇଯିବ କ'ଣ? ସରଳତା ଓ ସ୍ୱାଭିମାନ। ନିମ୍ନ ବର୍ଗର ଲୋକମାନଙ୍କର ସରଳତା ଏବଂ ସ୍ୱାଭିମାନ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? କେଉଁଠୁ? ଗୋଦାମରୁ ଆଣିବାର ନିଷ୍ପତ୍ତି ହେଲା। ନେକ୍ସଟ, କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? କେତେ କୁଇଣ୍ଟାଲର କାଠଗଣ୍ଡି ଅଣାଗଲା? ଆନ୍ସର ହେଇଯିବ 2 କୁଇଣ୍ଟାଲର କାଠଗଣ୍ଡି ଅଣାଗଲା। ନେକ୍ସଟ କ୍ୱେଶ୍ଚିନ୍, କାଠ ଗଡ଼ଟି କିପରି ଥିଲା? ସରି, କିପରି କହିଲି, କାଠ ଗଡ଼ଟି କିପରି ଥିଲା? ତ ଏଠି ଆନ୍ସର କ'ଣ ହେବ? କାଠ ଗଡ଼ଟି ପୁରୁଣା ଥିଲା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ସେ ହେଉଛନ୍ତି ଜଙ୍ଗଲ ରାଜ୍ୟର ଲୋକ, ନିଜକୁ ନିଜେ ଏମିତି କହିଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଦାମିକିଆ କାଠକୁ ସେ କ'ଣ ପାଇଁ ପସନ୍ଦ କରିଥିଲେ? ଆନ୍ସର କ'ଣ ହେବ ଏଠି ନା, ଘର ପଙ୍ଖା କଳା ହେବନି ବୋଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କାଠ ଗଣ୍ଡିକୁ କିଏ ଚିରିବ? କାଠକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି। ହେଲା, ଆଦିବାସୀ କାଠ ଚିରାଳି କାଠ ଗଣ୍ଡିକୁ ଚିରିବ। ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ସଠିକ ଉତ୍ତର ହେଉଛି ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ, ସେ ବିଷୟରେ ସେ ଅନୁଧ୍ୟାନ କରୁଥିଲେ। ନେକ୍ସଟ, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଲେଖକଙ୍କର ଯେଉଁ କୁକୁର ଥିଲା ମୋତି, ସେ କାହିଁକି ଭୁକି ଉଠିଥିଲା? ଆନ୍ସର କ'ଣ ହେବ ଏଠି? ଆନ୍ସର ହେବ କାଠ ଚିରାଳିକୁ ଦେଖି, କାଠ ଚିରାଳିକୁ ଦେଖିକି ସେ ଭୁକି ଉଠିଥିଲା। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ଆନ୍ସର ହେବ କାଠ କାଟିବୁ ବାବୁ, ଏମିତି ସେ କହିଥିଲା। ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ସେ କାଠ କଟାଳିର କଥା ଶୁଣି ସେ ମନେ ମନେ କ'ଣ ଭାବିଥିଲେ? ଯେ ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ, ଏମିତି ସେ ଭାବିଥିଲେ। କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? କାଠ କଟାଳିର ଗଳା ସ୍ୱର ଯେତେବେଳେ ସେ ଅନୁକରଣ କଲେ, ଉତ୍ତର କ'ଣ ଦେଇଥିଲେ? ଆନ୍ସର କ'ଣ ହେବ ଦେଖ। ଆନ୍ସର ହେଇଯିବ ହଁ ହଁ କାଟିବି। ଯେତେବେଳେ ସେ ପଚାରିଥିଲା କାଠ କାଟୁ ବାବୁ, ସେ କହିଥିଲେ କି ହଁ ହଁ କାଟିବି। ନେକ୍ସଟ, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ଆନ୍ସର ହେବ 2 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରଶ୍ନ ହେଉଛି, ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ସେ କ'ଣ କହିଥିଲେ ଏଠି ଦେଖ, ଅପସନ୍ ଭୁଲ ଅଛି ଏଠି। ଠିକ୍ ଅପସନ୍ କ'ଣ ଜାଣିଛ ନା? ଏଠି 3.5 ଟଙ୍କା ହେବ। ହେଲା, କାହିଁକିନା ସେ କ'ଣ କହିଥିଲା? କାଠ କଟାଳି କହିଥିଲା କି ମୋତେ ଗୋଦାମରେ କୁଇଣ୍ଟାଲକୁ 2 ଟଙ୍କା ଲେଖାଏଁ ଦିଅନ୍ତି। ହେଲେ ଏଠି ଲେଖକଙ୍କ ପାଖରେ କେତେ କୁଇଣ୍ଟାଲ ଅଛି? 2 କୁଇଣ୍ଟାଲ ଅଛି। ତା ଅର୍ଥ କ'ଣ? 4 ଟଙ୍କା ଦେବାର ଥିଲା। କିନ୍ତୁ ଲେଖକ କ'ଣ କହିଲେ ତାକୁ ସେଠି? 3.5 ଟଙ୍କା ଦେବେ ବୋଲି କହିଲେ। 3.5 ମାନେ 3 ଟଙ୍କା 50 ପଇସା, ସେ ଏମିତି କହିଥିଲେ। ହେଲା, ସେଠି ସେ ମନା କରିଦେଇଥିଲା। ତ ଅପସନ୍ ଗୁଡ଼ିକ ଏଠି ଭୁଲ ଅଛି। ତାପରେ ଦେଖ, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ଶେଷରେ କାଠ କାଟିବା ପାଇଁ ତାଙ୍କର ଯେଉଁ କଲେଜ ପଢ଼ୁଆ ପୁଅ ଥିଲା, ସେ କହିଲା କି ଠିକ୍ ଅଛି, ପାଟି ଚୁପ୍ କର, ଆଉ କେତେ ନେବୁ? ଆଉ 4 ଅଣା ନେବୁ। ଏଠି ମଧ୍ୟ ଅପସନ୍ ଭୁଲ ଅଛି। ମାନେ କ'ଣ ଜାଣିଛ ନା, ଏ ଅପସନ୍ ଏଠି ପଳେଇ 17 18 ଅପସନ୍ ଏକ୍ସଚେଞ୍ଜ ହେଇଯାଇଛି। ହେଲା, ଆର ଉତ୍ତର କ'ଣ ହେବ? ଆର ଉତ୍ତର ହେବ 4 ଅଣା। ହେଲା, ଆଉ ତାର ଯେଉଁ ପ୍ରଶ୍ନ ନାହିଁ କି, ତା ଉତ୍ତର କ'ଣ ଜାଣିଛ ନା, ଏଇଟା ହେବ 3.5 ଟଙ୍କା ହେଇଯିବ। ବୁଝିଲ? ତାପରେ ଦେଖ, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅକୁ ଆକଟ କରି ଲେଖକ କ'ଣ କହିଥିଲେ? ଯେ ପଇସା ତୋତେ ଶସ୍ତା ହୋଇଛି, ଏମିତି କହିଥିଲେ। କାଠୁରିଆ କ'ଣ କ'ଣ ଘୋଡ଼ି ହୋଇଥିଲା? ଆନ୍ସର ହେଇଯିବ କ'ଣ? ଶାଲ ଅଛି, ଚଦର, କନ୍ଥା, ନାଲି ଧଡ଼ି ଶାଢ଼ୀ। ତ କ'ଣ ଆନ୍ସର ଏଠି? ନାଲି ଧଡ଼ି ଶାଢ଼ୀ ଘୋଡ଼େଇଥିଲା ସେ। ନେକ୍ସଟ, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ସେ ସମୟରେ କେଉଁ ଋତୁ ଥିଲା? ଶୀତ ଋତୁ ଥିଲା। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ସେ କାହିଁକି ସେଠି ଡରି ଯାଇଥିଲେ ତା ଉତ୍ତର ଶୁଣିକି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିଦେବ। ହେଲା, ଏମିତି ଭାବିକି ସେ ଡରି ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ତାର ପାରିବାର ପଣିଆ ଉପରେ କାହିଁକି ଲେଖକ ସନ୍ଦେହ କରିଥିଲେ? କାହିଁକି ନା ତାର ବୟସ ଏବଂ ଚେହେରା ଦେଖିକିରି। ହେଲା, ସେ ଲାଗୁନଥିଲା କି ଏତିଯା କାଠ କାଟିଲା ପରିକା। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ସେ ଧ କାଠ ଆଣିଥିଲେ ହେଲା ଘରକୁ, ବୁଝିଲ? ସେ କାଠର ନାଁ କ'ଣ ଥିଲା? ଧ କାଠ। ତାପରେ ନେକ୍ସଟ ଦେଖ 25 ନମ୍ବର ପ୍ରଶ୍ନ କ'ଣ ଅଛି? ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ଯିଏ କାଟିବ ତାର କ'ଣ ହେବ? ହାତ ଫୁଟୁକା ହୋଇ ଚମଡ଼ା ଛିଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାହିଁକି କହିଥିଲେ କାଠକୁ ଛୋଟ ଛୋଟ ଖଣ୍ଡ କରିବା ପାଇଁ ବୋଲି? ଆନ୍ସର ହେବ ଚୁଲି ସାନ ଥିବାରୁ। ନେକ୍ସଟ, କାଠୁରିଆ ଘର କେଉଁଠି? କାଠୁରିଆର ଘର କେଉଁଠି? ନା ମୟୂରଭଞ୍ଜର ବେତନଟୀରେ। ତାପରେ ଆସିଲା କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଆନ୍ସର ହେବ ଦୁଇ ପୁଅ ଓ ଆଗତେରିଲା। କାଠୁରିଆର ଜମି କିଏ ନେଇଗଲେ? କାଠୁରିଆର ଜମିକୁ କିଏ ନେଇଗଲେ? ଆନ୍ସର ହେଉଛି ହାଟୁଆ। ଲେଖକ ରୁଟି 2 ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ରୁଟି 2 ଖଣ୍ଡର ଦାମ କେତେ ବୋଲି କହିଛନ୍ତି? 4 ଅଣା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ଦେଖ କ'ଣ ପ୍ରଶ୍ନ ଅଛି। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? କେଉଁ ରୁଟି କାଠୁରିଆକୁ ଖାଇବାକୁ ଦେଲେ? ନା ଅସରପା ଚଢ଼ିଥିବା ବାସି ରୁଟି ନେଇକି କାଠୁରିଆକୁ ଦେଇଥିଲେ ସେ। କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ସେ କେମିତି ରୁଟି ଚୋବାଇକି ଖାଇଥିଲା? ନା ପାମ୍ପଡ଼ ଚୋବାଇଲା ପରି ମଡ଼ମଡ଼ କରିଦେଇଥିଲା। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଆନ୍ସର ହେଉଛି କାଳେ ସେ ଠକିଦେବ, ହେଲା, ସେଇଟା ପାଇଁ ବୋଲି ସେ ଦେଖିକି ବସିଥିଲେ। ଲେଖକଙ୍କ ଚାକର ନାଁ କ'ଣ? ନା ଚୈତନ। ତାଙ୍କ ଚାକର ନାଁ ହେଉଛି ଚୈତନ। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଠିକ୍ ଉତ୍ତର ହେଉଛି କଷା ମାଉଁସ, ହେଲା, ମାଉଁସ କଷାର ମହକ ଆସୁଥିଲା। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଯେତେବେଳେ ସେ କାଠ କାଟୁଥିଲା ତା ପାଟିରୁ କେଉଁ ପ୍ରକାର ଶବ୍ଦ ବାହାରୁଥିଲା? ଏ ଧୈସେ ହେଉଥିଲା ପୁରା, ଏ ଏ ଏ ଏମିତି ଶବ୍ଦ ବାହାରୁଥିଲା ତା ପାଟିରୁ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଆନ୍ସର ହେବ କ'ଣ? ଅତି ଆଗ୍ରହ ସହିତ ସେ ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? ଅଧା ଅଧି କାଠ ପୁରା କାଟି ଦେଇଥିଲା କେତେ ସମୟ ମଧ୍ୟରେ? ଆନ୍ସର ହେବ କ'ଣ? 1.5 ଘଣ୍ଟା। 1.5 ଘଣ୍ଟା ଭିତରେ ପୁରା ଅଧା କାଠକୁ ସେ କାଟି ଦେଇଥିଲା, ଯେଉଁଟାକି ଲେଖକ ଭାବୁଥିଲେ ଅସମ୍ଭବ ବୋଲି। ତାର ରୂପ, ତା ଦେହ ଚେହେରା ଦେଖି ସେ ଭାବୁଥିଲେ ଅସମ୍ଭବ, କରିପାରିବନି, ସନ୍ଦେହ ଥିଲା ନା, ତଥାପି ସେ ଗୋଟେ 1.5 ଘଣ୍ଟାରେ କାଟି ଦେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ସେ ସକାଳୁ କ'ଣ ଖାଇକି ଆସିଥିଲା? ନା ତୋରାଣୀ କଂସାଏ, ହେଲା, କେବଳ କଂସାଏ ତୋରାଣୀ ଖାଇକି ଆସିଥିଲା। ତ ପିଇବା ବୋଲି କୁହାଯିବ, ଖାଇବା କୁହାହେବନି। ନେକ୍ସଟ, କାଠର ଚେନା ଚୋପାର ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ଆନ୍ସର ହେଉଛି ତାଙ୍କ କୁକୁରର ଅସୁବିଧା ହେବ। ଲେଖକଙ୍କ କୁକୁର କେଉଁଠି ଖେଳେ? ତାଙ୍କ କୁକୁର କେଉଁଠି ଖେଳୁଛି? ନା କାଠ ଚିରାଇଥିବା ସ୍ଥାନରେ ସେଠି ଖେଳୁଛି ବୋଲି ସେ କହିଲେ କ'ଣ, ତାକୁ ସେ ଯେଉଁ ଚିରାଚିରି କାଠ ଯାହା ପଡ଼ିଲା ଛୋଟ ଛୋଟ ତାକୁ ବାହାର କରିଦେ, ନହେଲେ କୁକୁର ଅସୁବିଧା ହେବ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? ତା ହାତକୁ 4 ଟଙ୍କା ବଢ଼େଇ ଦେଇଥିଲେ। କାଠୁରିଆକୁ କେତେ ଫେରାଇବାକୁ କହିଲେ? ତାକୁ କେତେ ଟଙ୍କା ଫେରାଇବାକୁ କହିଥିଲେ ଲେଖକ? 4 ଅଣା। ତାକୁ କହିଲେ ଆଉ ଗୋଟେ 4 ଅଣା ଫେରା। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କାଠୁରିଆ କାହିଁକି ପଇସା ଫେରାଇ ପାରୁନଥିଲା? ଠିକ୍ ଉତ୍ତର କ'ଣ ହେବ? ତା ପାଖରେ କିଛି ଖୁଚୁରା ନଥିଲା, ସେଥିପାଇଁ ସେ ଆଉ ପଇସା ଫେରାଇ ପାରୁନଥିଲା। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ସେ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଥିଲେ, ସେଥିପାଇଁ ବୋଲି ସେ ଲାଲ ଲାଲ ଆଖିରେ ଚାହିଁଥିଲା। ସେଦିନ ବଜାର କାହିଁକି ବନ୍ଦ ଥିଲା? ସେଦିନ ବଜାର ବନ୍ଦ ହେବାର କାରଣ କ'ଣ? ରବିବାର ଥିଲା, ସେଥିପାଇଁ ବନ୍ଦ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି, ଏମିତି ସେ ଉପଲବ୍ଧି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାର କିପରି ଥିଲା? ତାଙ୍କ ବ୍ୟବହାର କେମିତି ଥିଲା? ଆନ୍ସର ହେବ ଆତ୍ମୀୟତା ଓ ଆନ୍ତରିକତା ନଥିଲା ବିଲକୁଲ ବି। ଠିକ୍ ଅଛି। ଦେଖ ଆଉ ମାତ୍ର ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ହେଉଛି ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଥିଲେ? ତାକୁ ଟଙ୍କା ଦେବା ପାଇଁ ବୋଲି ତାଙ୍କର ଚାକର ହାତରେ ପଠାଇଥିଲେ, ଯାହା ନାଁ ହେଉଛି ଚୈତନ୍ୟ। ଠିକ୍ ଅଛି। ତ ଏଇଟା ଥିଲା କ'ଣ କାଠ ଗଳ୍ପର ସମସ୍ତ ପ୍ରଶ୍ନ ଉତ୍ତର। ନେକ୍ସଟ ଆମେ ଯିବା କୋଣାର୍କ ଏକାଙ୍କିକାର ପ୍ରଶ୍ନ ଉତ୍ତରକୁ। ଦେଖ ସମସ୍ତେ, କୋଣାର୍କ ଏକାଙ୍କିକାରେ ମଧ୍ୟ ତୁମର ଟୋଟାଲ 50ଟି ପ୍ରଶ୍ନ ଅଛି, ସବୁ ଯାକ ଡିସ୍କସନ୍ କରିବା। ପୂର୍ବରୁ ଆମେ ଯେଉଁ କାଠ ଗଳ୍ପର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ତାକୁ ଯଦି ତୁମର ମନେ ରହିଲାନି ତ ଭିଡ଼ିଓକୁ ପୁଣି ଥରେ ଦେଖ, କିନ୍ତୁ 50ରୁ 50 ଯାକ 49ଟା ହେଲା, 50 ନା 49ଟା, ସେ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ପୁରା ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି, ସେ ଭିତରୁ ହିଁ ତୁମ ଏସଏ 1 ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଦେଖ, ଏବେ ଦେଖିବା ଆମେ କ'ଣ କୋଣାର୍କର ପ୍ରଥମ ପ୍ରଶ୍ନ। କୋଣାର୍କ ଏକାଙ୍କିକାର ରଚୟିତା କିଏ ଅଟେ? କୋଣାର୍କର ରଚୟିତା ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ନେକ୍ସଟ, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ଆନ୍ସର ହେବ ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ଭଞ୍ଜ କିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Correct answer Chhanipur. ତାପରେ ଭଞ୍ଜ କିଶୋର କେଉଁ ବୃତ୍ତି କରିଥିଲେ? ତାଙ୍କ ବୃତ୍ତି କ'ଣ ଥିଲା? କିରାଣୀ ଥିଲେ ସେ, ହେଲା, କିରାଣୀ, ଯେଉଁଟାକି ଇଂଲିଶରେ କୁହାଯାଏ କ୍ଲର୍କ। କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା କେଉଁ ରାଜାଙ୍କ ଦ୍ୱାରା? ସେ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ। ବହୁତ ଇଜି କ୍ୱେଶ୍ଚିନ୍। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ସୂର୍ଯ୍ୟ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି। ନେକ୍ସଟ, କେଉଁ ମନ୍ଦିର କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି ଅଟେ? ଆନ୍ସର ହେଉଛି କ'ଣ? ଉତ୍କଳ ଶ୍ରେଷ୍ଠ କୀର୍ତ୍ତି କୋଣାର୍କ ମନ୍ଦିରର, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ଆର ସେଇ କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି। କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? କିଏ? ଆନ୍ସର କ'ଣ ହେବ? ସିବି ସାଆନ୍ତରା, ଯିଏକି କୋଣାର୍କ ମନ୍ଦିର ନିର୍ମାଣରେ ବହୁତ ବଡ଼ ଦାୟିତ୍ୱ ନେଇଥିଲେ। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ମୁଖ୍ୟ କାରିଗର ହେଉଛନ୍ତି ବିଶୁ ମହାରଣା। ବିଶୁ ମହାରଣାଙ୍କ ପୁଅର ନାମ କ'ଣ? ତାଙ୍କ ପୁଅର ନାମ ହେଉଛି ଧର୍ମପଦ। ମୋ ଏକଇର ବଳା ବିଶିକେଶନ, ଲକ୍ଷେ ଦିଅ ପୂଜି ତତେ ପାଇଛି, ଏକଥା କିଏ କହିଥିଲେ? କରେକ୍ଟ ଆନ୍ସର ହେଉଛି ଧର୍ମାର ମା। ଧର୍ମାର ମା ଏମିତି କହିଥିଲେ ଧର୍ମାକୁ। ଧର୍ମା କେତେ ବର୍ଷ ବୟସର ବାଳକ ଥିଲା? ଧର୍ମା କେତେ ବର୍ଷ ବୟସର ବାଳକ ଥିଲା ଏ କୋଣାର୍କ ଏକାଙ୍କିକା ସମୟରେ? ଆନ୍ସର ହେବ 12 ବର୍ଷ। ବାହାରେ କାହାରି ପାଟି ଶୁଭିଲା? ବାହାରେ କାହାର ପାଟି ଶୁଭିଥିଲା? ଆନ୍ସର ହେବ ଆଗନ୍ତୁକ। ଆଗନ୍ତୁକକୁ ଧର୍ମା କ'ଣ କହି ସମ୍ବୋଧନ କଲା? କ'ଣ କହି ସମ୍ବୋଧନ କଲା? ମଉସା। ସେ ତାକୁ ମଉସା ବୋଲି ଡାକିଥିଲା। ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ଦେଖ, ଅପସନ୍ ଅଛି, ଆନ୍ସର କ'ଣ ହେବ ଏଠି? କରେକ୍ଟ ଆନ୍ସର ହେଉଛି ଦେଉଳ ତୋଳା ବିଷୟରେ କହିଥିଲେ। ଠିକ୍ ଅଛି। ନେକ୍ସଟ, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମନ୍ଦିରର ଦଧିନଉତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା। 8 ନମ୍ବର, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଧର୍ମପଦକୁ କେଉଁ ନାମରେ ଡାକନ୍ତି? ତାକୁ ଧର୍ମା ବୋଲି ଡକାଯାଏ ବା ଧର୍ମା ନାମରେ ସେ ପୁରା ପରିଚିତ। କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? 1200 ବଢ଼େଇଙ୍କ ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ଅଭିମନ୍ୟୁ। ନେକ୍ସଟ 21 ନମ୍ବର ଦେଖ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି ଅଟେ? ଏ କଥାରେ କିଏ ଏମିତି କହିଥିଲା? ନା ଧର୍ମାର ମା। ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ସୂର୍ଯ୍ୟଦେବଙ୍କୁ ଏଠି ନାରାୟଣ ବୋଲି ସମ୍ବୋଧନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ଅଛି? ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? କେମିତି କହିଥିଲା କି ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଛି ବୋଲି ଭାର ସମାନ ରହୁନି? ଏକଥା କିଏ କହିଥିଲେ? ଧରମା। ନେକ୍ସଟ, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ଆନ୍ସର ହେବ ଏକଥା ଆଗନ୍ତୁକ କହିଛନ୍ତି। ତାପରେ ପ୍ରମାଣ ଆକାରରେ ଧର୍ମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ସେଠି ସେ କ'ଣ ନେଇକି ଚନ୍ଦ୍ରଭାଗାକୁ ଯାତ୍ରା କରିଥିଲା? ଆନ୍ସର କ'ଣ ହେବ ଏଠି? ବାଡ଼ି, ବରକୋଳି ଓ ମୁଦି। ହେଲା, ବାଡ଼ି, ବରକୋଳି ଓ ମୁଦି, ଗ ନମ୍ବର। ତାପରେ ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଏକଥା କିଏ କହିଥିଲେ? ବିଶୁ ମହାରଣା ଏମିତି କହିଥିଲେ। ନେକ୍ସଟ, ବିଶୁ ମହାରଣା ଧର୍ମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? ବିଶୁ ମହାରଣା ଧର୍ମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? କରେକ୍ଟ ଆନ୍ସର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ। କିଏ ଧର୍ମାକୁ ବାଚାଳ ବୋଲି କହିଛି? ଧର୍ମାକୁ ବାଚାଳ ବୋଲି କିଏ କହିଥିଲା? ସେ ହେଉଛନ୍ତି ବିଶୁ, ତାଙ୍କ ବାପା ବିଶୁ ମହାରଣା। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? କରେକ୍ଟ ଆନ୍ସର ହେଉଛି 12 ବର୍ଷ। ଧର୍ମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ନିଜ ପୁତ୍ର ବୋଲି କାହିଁକି ଚିହ୍ନି ପାରିନଥିଲେ? ଆନ୍ସର ହେବ କ'ଣ? ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ତୋ ବାପାଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ଏକଥା କିଏ କହିଥିଲେ? ଧରମାର ମା ଧରମାକୁ ଏମିତି କହିଥିଲେ। ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ, ଏକଥା କିଏ କହିଛି? ଧରମା। ଏମିତି କହିଛି। ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଛି? କରେକ୍ଟ ଆନ୍ସର କ'ଣ ହେବ ଏଠି? ପ୍ରଥମ ଶିଳ୍ପୀ ଏମିତି କହିଛି। ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧର୍ମାକୁ କିଏ କହିଛି? ଧର୍ମା କହିଛନ୍ତି କି ଏଇ ମେଞ୍ଚଡ଼ ଟୋକା ଖଣ୍ଡକ, ଏକଥା କିଏ କହିଛି? ଶିଳ୍ପୀଗଣ। ହେଲା, କିଏ କହିଛି ଏକଥା? ଶିଳ୍ପୀଗଣ ଏମିତି କହିଛନ୍ତି। ନେକ୍ସଟ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଅଟେ? ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଆନ୍ସର ହେବ ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧର୍ମା ତାର ମାଆଙ୍କୁ ସୂଚନା ଦେଇଛି? ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା ମାନେ କାହାର ଏକ୍ଜାମ୍ପଲ୍ ଦେଇକି ସେ ତା ମାଆକୁ ସାହସର ସୂଚନା ଦେଇଛି? କରେକ୍ଟ ଆନ୍ସର ହେଉଛି ଧ୍ରୁବ ଓ ପ୍ରହ୍ଲାଦ। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନି, ଏହା କିଏ କହିଛି? ଏଇଟା ଧର୍ମା କହିଛି। ଏମିତି ସେ ଭୁଲଟା ଜାଣିପାରିଥିଲା, ତେଣୁ ସେମିତି କହିଛି। ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୌନ୍ଦର୍ଯ୍ୟର ପୂଜାରୀ ହେଉଛନ୍ତି କିଏ? ନରସିଂହ ଦେବ। ହେଲା, କାହାକୁ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ହେବ, ଦେଖ କ'ଣ ଅଛି। ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ରକ୍ତ କ'ଣ ରକ୍ତକୁ ଟାଣିବନି କି, ଏହା କିଏ କାହାକୁ କହିଛି? ଆନ୍ସର ହେବ ଧର୍ମାର ମା ଧର୍ମାକୁ ଏମିତି କହିଛି। ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଆନ୍ସର ହେବ ଶିବେଇ। ଶିବେଇ ଏମିତି କହିଛନ୍ତି, ଇଏ ତ ଅତି ମହତ୍ ଇଚ୍ଛା ଛାମୁ। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ତା ବାପାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ ସେଠି ପାଦ ଧୂଳି ମାଗିଥିଲା ବାପାଙ୍କର। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଆନ୍ସର ହେଉଛି ଛାୟା ଦେବୀ। ହେଲା, ଛାୟା ଦେବୀ ତାଙ୍କ ମା। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ଚନ୍ଦ୍ରଭାଗା ତୀରରେ ସେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଛନ୍ତି। ନରସିଂହ ଦେବ ମନ୍ଦିର କାରୁକାର୍ଯ୍ୟ ସମ୍ପର୍କରେ କିଏ ମତାମତ ଦେଇଛନ୍ତି? ମନ୍ଦିର କାରୁକାର୍ଯ୍ୟ ସମ୍ପର୍କରେ ସେ କ'ଣ ମତାମତ ଦେଇଛନ୍ତି? ଆନ୍ସର ହେବ କ'ଣ? ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ, ଅପସନ୍ କ। 45, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? କେଉଁ ଗଣ୍ଡରେ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ଆନ୍ସର ଅଛି ପଦ୍ମତୋଳା ଗଣ୍ଡରେ। ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? କେଉଁଟା ହେଇନି ଏ ଭିତରୁ? ଆନ୍ସର ହେବ କ'ଣ? ନରସିଂହ ଦେବଙ୍କ ରାଜ୍ୟଜୟ, ମାନେ ରାଜ୍ୟଜୟ ବିଷୟରେ ବିଲକୁଲ କୁହାହେଇନି। ଦଧିନଉତି କଥା କୁହାହେଲା, ମାଆରୁ ପୁଅ ବିଚ୍ଛିନ୍ନ ହେବା କଥା କୁହାହେଲା, ଚନ୍ଦ୍ରଭାଗା ତୀରେ ସୂର୍ଯ୍ୟୋଦୟ ଦର୍ଶନ ଦୃଶ୍ୟ ଦର୍ଶନ ଏ ବିଷୟରେ କୁହାଯାଇଛି, କିନ୍ତୁ ନରସିଂହ ଦେବ କେତେ ରାଜ୍ୟ ଜୟ କରିଛନ୍ତି କ'ଣ ସେ ବିଷୟରେ କିଛି ଲେଖା ହେଇନି। ଜୀବନ ସାରା ନିଜର କେଉଁ କଥା ଅପାସରା ରହିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଆନ୍ସର ହେବ କ'ଣ? ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦୃଶ୍ୟ, ଏଇଟା ପୁରା ଜୀବନ ସାରା ଅପାସରା ହେଇକି ରହିଯିବ। ମନ୍ଦିରର ମୁଣ୍ଡି ମାରିସାରିବା ପରେ ଧର୍ମା କ'ଣ କରିଛି? ମନ୍ଦିର ଯେତେବେଳେ ସେ ମୁଣ୍ଡି ମାରିଲା ତାପରେ ସେ କ'ଣ କଲା? ସମୁଦ୍ରରେ ଝାସ ଦେଇଦେଲା, ମାନେ ଲମ୍ଫପତନ କରି ନିଜର ପ୍ରାଣତ୍ୟାଗ କରିଛି। କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? କାହାର? ତାଙ୍କ ମାଆଙ୍କର। ହେଲା, ସୂର୍ଯ୍ୟ ମନ୍ଦିର ତୋଳା ହେବ ବୋଲି ତାଙ୍କ ମା କିଏ? ଛାୟା ଦେବୀ, ତାଙ୍କ କଥା ମନେ ପଡ଼ିଯାଇଥିଲା। ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛି? ଆନ୍ସର ହେଉଛି କ'ଣ? ଦେଉଳର ଅସଲ ଚୁଳି ମାରିବାରେ ସବୁକିଛି ବିଫଳ ହେଇଯାଇଛି। ଠିକ୍ ଅଛି, ବାସ୍ ଏତିକି ଥିଲା ଆମର ଗଳ୍ପ ଏକାଙ୍କିକାର ଟୋଟାଲ 100ଟି ତ ନୁହଁ, 99ଟି ପ୍ରଶ୍ନ ଉତ୍ତର। ସବୁଯାକ ପ୍ରାକ୍ଟିସ୍ କରିଦିଅ। ଯଦି କେଉଁ ପ୍ରଶ୍ନ ମନେ ନାହିଁ, ତା ଉତ୍ତର ମନେ ନାହିଁ, ତ ଭିଡ଼ିଓକୁ ପୁଣି ଥରେ ଦେଖ, କିନ୍ତୁ ସବୁଯାକ ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି, ଏ ଭିତରୁ ହିଁ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଓକେ, ଚାଲ ଭିଡ଼ିଓକୁ ସମାପ୍ତ କରିବା। ଗଦ୍ୟ ଏବଂ ପଦ୍ୟର ଯଦି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଦେଖିନ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଦେଖିନେବ। ଚାଲନ୍ତୁ, thank you.